ବିଦ୍ୟାଳୟ ଗୁଡ଼ିକରେ ଚତୁର୍ଥ PTA meeting କାର୍ଯ୍ୟକ୍ରମ ସାରା ଦିନରେ ଅନୁଷ୍ଠିତ ହେଉଅଛି। ଏଣୁ ଏହି ପରିପ୍ରେକ୍ଷୀରେ ଆମ ସରକାରଙ୍କର ଯେଉଁ ପ୍ରୟାସ ରହିଛି ବିଦ୍ୟାଳୟର ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ, ଯେଉଁ ରାଜ୍ୟ ସରକାରଙ୍କର ଏକ ପ୍ରୟାସ ଭିତ୍ତିରେ ଏମିତି ପ୍ରତ୍ୟେକ ପ୍ରତିବର୍ଷ ଚାରିଟି PTA meeting ହୁଏ। ଠିକ୍ ଆଜି ସେଇଭଳି ଚତୁର୍ଥ PTA ମିଟିଂର ଆୟୋଜନ କରାଯାଇଛି। ଏଥିରେ ବର୍ତ୍ତମାନ ମୁଁ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନବକିଶୋର ମହୋଦୟଙ୍କୁ ସଭାପତିତ୍ୱ କରିବା ପାଇଁ ଅନୁରୋଧ କରୁଅଛି। ଆମ ଗହଣରେ ଉପସ୍ଥିତ ରହିଛନ୍ତି ଏ ଅଞ୍ଚଳର ଶିକ୍ଷାବିତ୍ ବାରିକ ମହୋଦୟ ସାର୍। ସେ ଆଜିକାର ମୁଖ୍ୟ ଅତିଥି ଭାବରେ ଆମ ମଞ୍ଚରେ ଉପସ୍ଥିତ ହୋଇଛନ୍ତି। ତତ୍ ସହିତ ଆମର ମୁଖ୍ୟ ଅତିଥି ଆମ ବିଦ୍ୟାଳୟ ପରିଚାଳନା କମିଟିର ଚେୟାରପର୍ସନ ମହୋଦୟ ଏବଂ ମୋ ସ୍କୁଲ ଅଭିଯାନର ସେକ୍ରେଟାରୀ ମହୋଦୟ ତଥା ଏ ଅଞ୍ଚଳର ଜଣାଶୁଣା ଆମର ଯିଏକି ଅଖିଳ ଚନ୍ଦ୍ର ବାରିକ ମହୋଦୟ ସାର୍ ସମ୍ମାନିତ ଅତିଥି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ମୁଁ ଆମର ସଭାପତି ମହୋଦୟଙ୍କୁ ଅନୁରୋଧ କରିବି ସେ ଆମର ଏଇ ସଭାଟିକୁ ପରିଚାଳନା କରିବେ। ଧନ୍ୟବାଦ। ସେ ତାଙ୍କର ଚତୁର୍ଥ ପ୍ୟାରେଣ୍ଟ ଟିଚର ମିଟିଂରେ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଏବଂ ଅଭିଭାବକ ଅଭିଭାବିକାମାନଙ୍କୁ ମଧ୍ୟ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ ଏବଂ ପିଲାମାନଙ୍କୁ ମଧ୍ୟ ସେମାନଙ୍କୁ ମୋର ଆନ୍ତରିକ ସ୍ନେହ, ଶୁଭାଶିଷ, ଆଶୀର୍ବାଦ ଆଉ ଶୁଭକାମନା। ଏହି ଦିବସର ଆମର ମୁଖ୍ୟ ଆକର୍ଷଣ ବା ଏଜେଣ୍ଡା ହେଉଛି ଆଜି ଦ୍ୱିତୀୟ ଆକଳନ ଦିବସ। ସେମାନେ ତାଙ୍କର ପରୀକ୍ଷାରେ ପ୍ରଥମ ବାର୍ଷିକ ଯେଉଁ ପରୀକ୍ଷା ହେଇଛି ଅର୍ଦ୍ଧବାର୍ଷିକ, ସେଥିରେ ସେମାନେ ମାର୍କ ନେବା କଥା, ମାର୍କ ନେବେ ଆଉ ନେକ୍ସଟ ଷ୍ଟେପ୍ ନେବେ, ଯାହାର ପ୍ରୋବ୍ଲେମ୍ ଯେଉଁଠି ରହୁଛି ସେଇଠି ସେମାନେ ରମନ୍ଥନ କରିବେ। କେଉଁଠି ପ୍ରୋବ୍ଲେମ୍ ରହୁଛି, ସାର୍ମାନଙ୍କଠି ଗଲତି ରହୁଛି ନା ଛୁଆମାନଙ୍କଠି ନା ଗାର୍ଡ଼ିଆନଠି, ସେଇଟା ଦେଖିବେ। ଦ୍ୱିତୀୟରେ ପିଲାମାନଙ୍କ ଉପରେ ମାନସିକ ଚାପ ଓ ଏହାର ଦୂରୀକରଣ କେମିତି ହେବ। ପିଲାମାନଙ୍କର ବହୁତ ଷ୍ଟ୍ରେସ୍ ରହୁଛି ପାଠ ପଢ଼ାରେ, କେମିତି କରିବି, କ'ଣ କରିବି, ଭବିଷ୍ୟତରେ କେମିତି +2 ପଢ଼ିଲା ବେଳକୁ କେତେ ନମ୍ବର ଆସିବ, କ'ଣ ସ୍ଥାପ ବା ଏଇନା ଆନୁଆଲ୍ ପରୀକ୍ଷା 9 ଆଉ 10 ପିଲାଙ୍କ ପାଇଁ ପ୍ରସ୍ତୁତ। ଏଇଠି ଆଲୋଚନା ଟିକେ କରିବା ଚାପ କେମିତି ହ୍ରାସ ହେଇ ପଡ଼ିବ। ତାପରେ ଦ୍ୱିତୀୟରେ ପରୀକ୍ଷା ପେ ଚର୍ଚ୍ଚା ଛାତ୍ରଛାତ୍ରୀ ଓ ଶିକ୍ଷକ ଅଭିଭାବକଙ୍କ ମଧ୍ୟରେ ଆଲୋଚନା ହେବ, କେମିତି ହେବ। ତାପରେ ବିଦ୍ୟାଳୟ ବିକାଶ ଯୋଜନା ଏବଂ ଆପାର ID ଅଛି। ଆଉ ପିଲାମାନଙ୍କୁ ପାଠରେ ଆଗକୁ ନେବା ପାଇଁ ପିତାମାତାଙ୍କର ଭୂମିକା ବିଷୟରେ ଟିକେ ଅଳ୍ପ ଦିଗ୍ଦର୍ଶନ ଟିକେ ଦେବେ, ମୁଁ ସେ ଆଶା କରୁଛି। ଧନ୍ୟବାଦ। ଟିକେ ସଂକ୍ଷିପ୍ତରେ ସାରିବା ଆଉ ଅଳ୍ପ ସମୟରେ ସାରିବା, ସେଥିପାଇଁ ମଧ୍ୟ ନିବେଦନ କରୁଛି। ଧନ୍ୟବାଦ। ମୁଁ ଟିକେ ସାର୍ଙ୍କୁ ଅନୁରୋଧ କରିବି ନା ସେ ଟିକେ ଟିକେ ଖାଲି କହିବେ। ସମ୍ମାନୀୟ ସଭାପତି ମହୋଦୟ ଏବଂ ଆମ ଟିପଟପ୍ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ଛାତ୍ରଛାତ୍ରୀ ବୃନ୍ଦ ତଥା ଆମର ଯେଉଁ ମଞ୍ଚାସୀନ ହୋଇଛନ୍ତି ଆମ ଗ୍ରାମରୁ ଅଭିଭାବକ ବୃନ୍ଦ ତଥା ଅତିଥି ବୃନ୍ଦ, ଆଜି ଆମର ଯେଉଁ ବିଦ୍ୟାଳୟର PTM ବୈଠକ, ଏଇ ବୈଠକ ଆଗରୁ ମଧ୍ୟ ହେଇଆସିଛି। ଆଜି ସେମିତି ଗୋଟିଏ ଦିନ ଆଜି ଏଇ ବୈଠକର ପୁନରାବୃତ୍ତି ହେଇଛି ଏବଂ ଏଇଥିରେ ବିଶେଷ କରି ଏହାର ଲକ୍ଷ୍ୟ ହେଉଛି ଯେ ଶିକ୍ଷାର ଗୁଣାତ୍ମକ ମାନର କିପରି ଉନ୍ନତି ହେଇପାରିବ। ବିଶେଷ କରି ଆମେ ଦେଖିବା ଯେ ବିଦ୍ୟାଳୟକୁ ଯଦି ଛାତ୍ରମାନେ ପାଠ ପଢ଼ିବାକୁ ଆସୁଛନ୍ତି, ତାହେଲେ ତାଙ୍କର ଗୁଣାତ୍ମକ ମାନ କେମିତି ହେଇପାରିବ ତାହାକୁ ଆଖି ଆଗରେ ରଖି ସରକାର ଏ PTM ବୈଠକର ବ୍ୟବସ୍ଥା କରିଛନ୍ତି। ଏଇଥିରେ ଆମର ବ୍ୟବସ୍ଥା ଅଛି ଯେ ଗ୍ରାମରୁ ଅତିଥିମାନେ ଉପସ୍ଥିତ ରହିବେ ଏବଂ ଛାତ୍ରମାନଙ୍କ ତରଫରୁ ତାଙ୍କର ଅଭିଭାବକମାନେ ଉପସ୍ଥିତ ରହିବେ। ଏଇଠି ଆଲୋଚନା ହେବ ଯେ ଛାତ୍ରମାନଙ୍କର କ'ଣ ଅସୁବିଧା ଅଛି, ବିଦ୍ୟାଳୟ ପରିସରକୁ ଆସିବା ଭିତରେ ସେମାନେ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ କେମିତି ଦୂରୀକରଣ କରାଯାଇପାରିବ, କିମ୍ବା ଛାତ୍ରମାନଙ୍କ ଭିତରେ କ'ଣ ଭୟ ସଞ୍ଚାର ହେଉଛି ଯେଉଁଥିପାଇଁ ସେମାନେ ବିଦ୍ୟାଳୟକୁ ଆସିବା ପାଇଁ ଅମଙ୍ଗ ହେଉଛନ୍ତି, ସେଇ ଭୟଟାକୁ ଦୂର କରିବା ପାଇଁ ପଡ଼ିବ। ତାଙ୍କ ମନରେ ନୂତନ ଉତ୍ସାହ ଏବଂ ଉଦ୍ବେଗ ଆମକୁ ଭର୍ତ୍ତି କରିବା ପାଇଁ ପଡ଼ିବ। ତାଙ୍କ ମନରେ ସଚେତନତା ସୃଷ୍ଟି କରିବା ପାଇଁ ପଡ଼ିବ। ବିଦ୍ୟାଳୟକୁ ସେମାନେ ଆସିବେ, ତାଙ୍କର ଗୁଣାତ୍ମକ ଶିକ୍ଷା ସେମାନେ ଗ୍ରହଣ କରିବେ। ଗୋଟିଏ ଛାତ୍ର କେମିତି ସେ ଭଲ ହେଇପାରିବ ସେ ବାବଦରେ ଆଲୋଚନା କରାଯିବ। କାହିଁକି ନା ଆମେ ଆଗେ ଶୁଣିଛେ ଯେ ମହାପୁରୁଷମାନେ କହି ଆସିଛନ୍ତି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ପିଲାମାନଙ୍କର ଚରିତ୍ର ଗଠନ ହେଇପାରିବ। ଆଜିକାଲି ଯେଉଁ ଦେଖୁଛନ୍ତି କ'ଣ ନା ଟିଭିରେ ଦେଖୁଛନ୍ତି, ମୋବାଇଲରେ ଦେଖୁଛନ୍ତି, ହ୍ୱାଟ୍ସଆପ୍ରେ ଦେଖୁଛନ୍ତି, ଆମେ ସେଇ ମନ୍ଦ ଜିନିଷ ଗୁଡ଼ାକ ହିଁ ଆମର ପିଲାମାନେ ଗ୍ରହଣ କରୁଛନ୍ତି। ସେମାନେ ଟିଭି ଦେଖନ୍ତୁ, ମୋବାଇଲ ଧରନ୍ତୁ କି କ'ଣ କରନ୍ତୁ ମନା ନାହିଁ, କିନ୍ତୁ ଆମେ ଯେତେବେଳେ ତାଙ୍କୁ ଜାମୁକୋଳି ଗୁଡ଼ା ଖାଇବା ପାଇଁ ଦେଲେ, ଜାମୁକୋଳି ଖାଇବା ପାଇଁ କେବେ ମନା କରିପାରିବା ନାହିଁ। ଜାମୁକୋଳିରେ ଯେଉଁ ଭିଟାମିନ୍ଟା ଅଛି ସେମାନେ ସେଇଟା ଗ୍ରହଣ କଲେ, କିନ୍ତୁ ତା ବୋଲି ମଞ୍ଜିଟା ଆମେ କାହିଁକି ଖାଇବା? ମଞ୍ଜିଟା କେତେବେଳେ ଖାଇବା? ଯିଏ ସୁଗାର ପେସେଣ୍ଟ ସେଇ ମଞ୍ଜିଟା ସିଏ ଖାଇବ। ତ ସମସ୍ତଙ୍କୁ ସୁଗାର କ'ଣ ନା ଜାମୁର ମଞ୍ଜିଟା ଖାଇବା ପାଇଁ ପଡ଼ିବ ନାହିଁ। ଯଦି ଆମେ ଟିଭିରେ ଦେଖିଲେ ଯେ ଗୋଟେ ଖରାପ ଜିନିଷ ଅଛି, ତାକୁ ଆମେ ଆଭଏଡ଼ କରିଦେବା, ତାକୁ ଛେପ ଥୁଙ୍କିଦେବା, ଆମେ ଗୋଟେ ଭଲ ଜିନିଷକୁ ଗ୍ରହଣ କରିବା। ଗୋଟେ ଜଣାଣଟା ହେଉଛି କିମ୍ବା ଟିଭିରେ କି ମୋବାଇଲରେ ଗୋଟେ ଇଂରାଜୀରେ ଶିକ୍ଷାଦାନ କରାଯାଉଛି, କିମ୍ବା ଗଣିତରେ ଗୋଟେ ଶିକ୍ଷାଦାନ କରାଯାଉଛି, କିମ୍ବା ଭୂଗୋଳରେ ଗୋଟେ ଶିକ୍ଷାଦାନ କରାଯାଉଛି, ଏଇଟା ଭଲ ଜିନିଷଟା, ତାକୁ ଆଗ ଗ୍ରହଣ କରିବା। ସେଇଭଳି ଛାତ୍ରମାନେ ଏଇ ଯେ ସବୁ ଜିନିଷ ଦେଖନ୍ତୁ, କିନ୍ତୁ ସେମାନେ ତାଙ୍କର ଚରିତ୍ର କେମିତି ଭଲ ଭାବରେ ଗଠନ ହେଇପାରିବ ସେ ଦିଗରେ ତତ୍ପର ହୁଅନ୍ତୁ। ଆଉ ଗୋଟେ ଜିନିଷ ହେଉଛି ଛାତ୍ରମାନେ ଏଇ ଛାତ୍ର ଜୀବନରୁ ଦୃଢ଼ ସଂକଳ୍ପ ହୁଅନ୍ତୁ ଯେ ମୁଁ ଏଇଟା ନିଶ୍ଚିତ କରିବି, ମାନେ କ'ଣ ମୁଁ ଏଇଟା କରିପାରିବି। I can do it, I shall do it ନୁହେଁ, I can do ଇଟ୍। ଏଇ ଯଦି ମନୋଭାବ ରଖିବେ ତାହେଲେ ନିଶ୍ଚିତ ସେମାନେ ଜୀବନରେ ଉଚ୍ଚ ସୋପାନକୁ ଯାଇପାରିବେ। ତାଙ୍କର ସବୁବେଳେ ଲକ୍ଷ୍ୟ ରହିବ ଯେ ଜୀବନର ଉଚ୍ଚ ସୋପାନରେ ସେମାନେ କେମିତି ପହଞ୍ଚିବେ। ଯେତେବେଳେ ଛାତ୍ରମାନେ ମନ ଭିତରେ ସଂକଳ୍ପବଦ୍ଧ ହେବେ ଯେ ମୁଁ ଭବିଷ୍ୟତ ଜଣେ କ'ଣ ଆଦର୍ଶ ଶିକ୍ଷକ ହେବି, ଜଣେ ଆଦର୍ଶ ଦେଶସେବୀ ହେବି, ଜଣେ ଆଦର୍ଶ କ'ଣ ଡକ୍ଟର ହେବି, ତାହେଲେ ସେଇ ଅନୁସାରେ ସେମାନେ ପାଠ ପଢ଼ିବେ ଏବଂ ବିଦ୍ୟାଳୟରେ କ'ଣ ନା ପ୍ରଥମ ଶ୍ରେଣୀରେ ପାସ୍ କରିବେ। ଏମିତିକି ସାରା ଓଡ଼ିଶାରେ ସେଟା ଟପ୍କୁ ଆସିଯିବେ, ଟପ୍ 10 ଭିତରକୁ ଆସିଯିବେ। ହେଲେ କ'ଣ ହେବ, ସେ ଛାତ୍ରର ସଂକଳ୍ପ ତ ନିଶ୍ଚିତ ପୂରଣ। ତୀକ୍ଷ୍ଣ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମହୋଦୟ, ଶିକ୍ଷାବିତ୍ ବାରିକ ବାବୁ ଏବଂ ଆମର ଶିକ୍ଷା ଅଭିଯାନର ଆମର ଭକ୍ତ ବନ୍ଧୁ ବାରି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଯାହା ହଉ ଆମେ ଆୱାର୍ଡ଼ ପାଉଛୁ, ଏଇଟା ହେଉଛି ବଡ଼ ଜିନିଷ। ଏଠି ସମସ୍ତଙ୍କର ସହଯୋଗ ଅଛି। ତେଣୁ ମୁଁ ସମସ୍ତଙ୍କୁ ଏତିକି ନିବେଦନ କରୁଛି, ସମସ୍ତଙ୍କର ଚେଷ୍ଟା ଦ୍ୱାରା ଯେମିତି ପୁଣି ଆମେ ଆୱାର୍ଡ଼ ପାଇବା ଏବଂ ଛୁଆମାନେ ବି କେମିତି B1 B2 ଅଧିକ ପାଇବେ ଏ ଚେଷ୍ଟା କରିବା ଏବଂ ଛୁଆମାନଙ୍କୁ ଟିକେ ଆଉ ଟିକେ ଭଲ ଗାଁରେ ଦେଲେ ଭଲ ହୁଅନ୍ତା।